ରିଚା ହେଉଛି ସ୍କୁଲ ପାଇଁ ରେଡ଼ି। ମୁଁ ସେଠି ଟିକେ ମିରରରେ ଦେଖାଯାଉଛି, ସକ୍ସ ପିନ୍ଧିନୁ ମୁଁ ଜାଣିଛି। ତାର ଏଠି ମୁଁ ଲଞ୍ଚ ବକ୍ସ ରେଡ଼ି କରି ରଖିଦେଇଛି, ଫ୍ରୁଟ୍ସ ବି ରେଡ଼ି କରି ରଖିଦେଇଛି, ପାଣି ବୋଟଲ ଆଉ ତାର ହ୍ୟାଙ୍କି ଆଉ ଗୋଟେ କୁନି ହ୍ୟାଣ୍ଡୱାଶ। ହ୍ୟାଣ୍ଡୱାଶ ମୁଁ ତାକୁ ଦେଉଛି କାରଣ ସେଠି ତାଙ୍କର ହ୍ୟାଣ୍ଡୱାଶ, ସେଠି ହ୍ୟାଣ୍ଡୱାଶ ୟୁଜ୍ କରୁନାହାନ୍ତି ସ୍କୁଲରେ, ସାବୁନ କିଏ ୟୁଜ୍ କରେ ନା, ତାଙ୍କୁ କହିବ ନା ନାଇଁ ହ୍ୟାଣ୍ଡୱାଶ ଏବେ ଦେବେଣି, ଏତେ ବଡ଼ ସ୍କୁଲରେ ସାବୁନ ହ୍ୟାଣ୍ଡୱାଶ ଥିବ ପକ୍କା। ନାଇଁ ତ ମୁଁ ସେଇଥିପାଇଁ ତାଙ୍କର ସେ ଗୋଟେ ସାବୁନରେ କ'ଣ ସମସ୍ତେ ଧୋଉଛନ୍ତି, ତ ମୁଁ ଏଡ଼ିକି ଛୋଟଟାଏ ଗୋଟେ ତାର କରିଦେଇଛି, ହ୍ୟାଣ୍ଡୱାଶ ପୁରେଇକି ଦେଇଦେଉଛି, ସେ ତାର ଏଇଥିରେ ହାତ ଧୋଇକି ଭଲକି ତାପରେ ଯାଇକି ଖାଉଛି। ତ ଏଇଟା ତାକୁ ସବୁଦିନ ତାକୁ ମୁଁ ଦେଇକି ଛାଡ଼େ, ତା ବ୍ୟାଗ୍ରେ ହିଁ ଏଇଟା ରଖିଦେଇଛି ପୁରା, ସେ ତାର ହାତ ଧୋଇବ, ଏଇଟା ମନେ କରିକି ରଖୁଛି ହାତ ଧୋଇବ ହେଲା, ଖାଇଲା ପୂର୍ବରୁ ଭଲକି ପୁରା ହାତ ଭଲସେ ପୁରା ଧୋଇକି ତାପରେ ବସିକି ଖାଇବୁ ହେଲା, ଏମିତି ଇଆଡ଼େ ସିଆଡ଼େ ଆଉ ହାତ ଧୋଇଲା ପରେ ଇଆଡ଼େ ସିଆଡ଼େ ହାତ ମାରିବୁନି, ସିଧା ଅଛି ଲଞ୍ଚ ବକ୍ସ ଖୋଲିକି ଖାଇବୁ, ବୁଝିଲୁ ତ। ତାର ରେଡ଼ି ହେଇଗଲା ଏତିକି, ସେ ସକ୍ସ ପିନ୍ଧିଛି, ତାପରେ ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିବି, ତା ସେ କଲା ପରେ ରେଡ଼ି ହେଲା ପରେ ମୁଁ ରେଡ଼ି ହେବି, ତାକୁ ନେଇକି ଛାଡ଼ି ଦେଇକି ଆଜି ଆସିକି ଟିକେ ଶୋଇବି, ଆଜି ଡେରିରେ ଶୋଇଛି, ମୋର ନିଦ ଜମା ବି ପୁରା ହେଉନି, ତାର ତୋର ହେଇଛି, ତାର ହେଇଯାଇଛି, ମୋର ହେଉନି, ନିଦ ଜମା ପୁରା ହେଉନି, ଆଉ 2 ଘଣ୍ଟା ଶୋଇଥିଲି ଯାଇକି ନିଦ ପୁରା ହେଇଥିଲା। ହାଁ ଚୁଟି ଖୋଲ କୁଣ୍ଡା ହେବ, ଆଉ ଜିଗଜାଗ ସୂତାଣି କ'ଣ ତୋର ଆଉ କେତେ ବର୍ଷ ପଡ଼ିବ, ଆଉ 4 ବର୍ଷ, 4 ବର୍ଷ ଦେବି ଧରିକି, ହଉ ବ୍ୟାଗ୍ ଭିତରେ ପୁରା ନହେଲେ ଲଞ୍ଚ ବକ୍ସ ବୁଲିକି ଯିବୁ। ଥରେ ଛୋଟଟେ ହେଇଥିଲା ରିଚା, ମୁଁ କ'ଣ କରିଥିଲି ନା ଏତେ ଜଲ୍ଦି ଥିଲି ତା ଲଞ୍ଚ ବକ୍ସ ବୁଲି ଯାଇଥିଲି, ବୁଲି ଯାଇଥିଲି ନା ତୁ କାହାର ଖାଇଲୁ, ନାଇଁ ନାଇଁ ଇଏ ପୁଣି ବାବା ପୁଣି ଯାଇକି ତୋର ଲଞ୍ଚ ବକ୍ସ ଦେଇକି ଆଇଲେ ପଛରେ, ଆଉ ଗୋଟେ ଥର ଏଇ ଗୋଟେ ଥର ମୋ ସାଙ୍ଗରେ ଏମିତି ହେଇଛି, ଆଉ କିନ୍ତୁ ଏବେ ମୋର ସେଇଦିନ ଠାରୁ ମୁଁ ଆଗ ଉଠେ ତ ଲଞ୍ଚ ବକ୍ସ ଯାଇକି ତା ବ୍ୟାଗ୍ ଭିତରେ ଆଗ ପୁରେଇବି, ତାପରେ ଯାଇ ତାକୁ ରେଡ଼ି କରିବି, ନହେଲେ ତମା ମୁଁ ମୋର ବଡ଼ ଭୁଲ ହେଇଯାଇଥିଲା ସେଦିନ। ଆଉ ପାଣି ବୋଟଲ ବି ଥରେ ଭୁଲି ଯାଇଥିଲୁ, ପାଣି ବୋଟଲ ଥରେ ଭୁଲିଥିଲା, ପାଣି ବୋଟଲ ଥରେ ଭୁଲିଥିଲା କାରଣ ସେତେବେଳେ ଭ୍ୟାନ୍ରେ ଯାଉଥିଲା, ସିଏ ପାଣି ଦେଉଥିଲ ମୁଁ ସେଟା ଖୋଲିଲା, ଭ୍ୟାନ୍ରେ ଯାଉଥିଲା, ଭ୍ୟାନ୍ବାଲା ଜଲ୍ଦି ଆସି ଛିଡ଼ା ହେଇକିନା ଫୋନ୍ କରିଦେଉଥିଲା, ମୁଁ ତରତର ନେଇକି ତାକୁ ନେଇକି ଛାଡ଼ି ଦେଇ ପଳେଇ ଆସୁଥିଲି, ର ମୁଁ ପାଣି ଗ୍ଲାସ୍ ରଖିଛ ନା ସେଥିରୁ କାଇଁ ପିଉଛୁ, ସେଟା ସ୍କୁଲରେ ପିଇବୁ ଏ ଛୁଆଟା, ହଉ ପିଇ। ଏବେ ଯାଉଛି ରିଚାକୁ ନେଇକି ଛାଡ଼ି ଦେଇକି ଆସେ, ମୁଁ ଗୋଟେ କୁନି ଛୁଆ ହେଇଯାଇଛି ତା ବ୍ୟାଗ୍ ପକେଇକି, ମୁଁ ରିଚାଠୁ ବି ଗୋଟେ କୁନି ଛୁଆ, ରିଚା ବ୍ୟାଗ୍ ପକାଉଛି, ରିଚା ପକାଉଛୁ ଆଜି ନେ ଧୋଇଲୁ ଫୋନ୍ଟା, ଚାଲ ରିଚାକୁ ଛାଡ଼ିକି କ୍ଷୀର ଅମୁଲ, ଅମୁଲର କ୍ଷୀର ନେଇକି 1.5 ଲିଟର ପଳେଇ ଆସିଲି, କାହିଁକିନା ଆଉ ଯିବାକୁ ଖରାରେ ଇଚ୍ଛା ନାହିଁ, ଆଉ ଯେତେବେଳେ ମୁଁ ଯାଉଛି କ୍ଷୀର ସବୁ ସରିଯାଉଛି, ସକାଳୁ ହିଁ କ୍ଷୀର ନେଇ ଆସିଲା ଠାରୁ ଭଲ, ତ କ୍ଷୀର ନେଇ ଆସିଲି ରଖିଦିଏ ଆଗ ଫ୍ରିଜ୍ରେ। ଆମ ଘର ଆଗରେ ଯେଉଁ ଦୋକାନଟା ସିଏ କ'ଣ ହେଉଛି ନା ଦେଖ, ସକାଳୁ ସକାଳୁ ଆମ ଘର ଆଗରେ ଦୋକାନ ସେ ଖୋଲିଟି, ସେ 9ଟା ପରେ ଯାଇ ଖୋଲିବ, ଆଉ ଯଦି 9ଟା ପରେ ବି ଖୋଲିବ ମୋର ଏପଟେ 9ଟା ପରେ ବେଶୀ କାମ, ମୁଁ କାମ ସାରି ଗଲାବେଳକୁ କ୍ଷୀର ସରିଯାଉଛି, କେତିକି ଝାଳ ମୋର ଗାଧୁଆ ପାଧୁଆ ଠାକୁର ପୂଜା ସବୁ ସରିଗଲାଣି। ଏବେ ମୁଁ ବିରି ଚାଉଳ ଟିକେ ଆଜି ବତୁରିଥିଲି, ଆଜି ମୋର ମଙ୍ଗଳବାର, ବିରି ଚାଉଳ ବତୁରିଥିଲି ଟିକେ, ତାକୁ ବାଟୁଛି, ସାଙ୍ଗେ ସାଙ୍ଗେ ହେଇଯିବ, ବିରି ଭାଗ ଅଧିକା ଯେତେ ଦେଇଛି, ଆଉ ବିରି ଚାଉଳ ବାଟିବି ଆଜି, ଚକୁଳି ପିଠା ଆଉ ଆଳୁ ଫୁଟା ତରକାରୀ ଖାଇବି, ଆଳୁ ଆଉ ଟମାଟୋ ଦେଇକିନା ଯେଉଁ ପତଳା ପତଳା କାଟିକି ଯେଉଁ କରନ୍ତି କଟକରେ କୁହନ୍ତି ଆଳୁ ଫୁଟା ତରକାରୀ, ସେଇଟା ଚକୁଳି ପିଠା ସାଙ୍ଗରେ ବଢ଼ିଆ ଲାଗିବ, ବିନା ପିଆଜ ରସୁଣରେ ବି ବହୁତ ବଢ଼ିଆ ଲାଗିବ, ଖଟା ଖଟା ଖାଲି ଟିକେ ଟମାଟୋ ବେଶୀ ଦେଇକି ଟିକେ କଲେ ବଢ଼ିଆ ଲାଗେ, ଆଳୁ ଫୁଟା ତରକାରୀ ଆଉ ଚକୁଳି ଆଜି ଆମର ଅଳ୍ପ କରିଛି, ବେଶୀ କରିନି, ଆଉ ଛୋଟରେ ବାଟୁଛି, ବଡ଼ଟା ମୋର ଖରାପ ହେଇଯାଇଛି, ଛୋଟରେ ବାଟୁଛି ଆଉ ଅଳ୍ପ ବାଟୁଛି, ବେଶୀ ବାଟୁନି, ଝିଅ ବେଶୀ ଚକୁଳି ପିଠା ଖାଇବାକୁ ଭଲ ପାଏନି, ତା ପାଇଁ ଭାତ ଡାଲି ଭାବୁଛି ଟିକେ ଟିକେ କରିଦେବି, ସେ ଖାଇଦେବ। ଏବେ ମୁଁ ଚାହୁଁଛି ରିଚାକୁ ଆଣିବା ପାଇଁ, ତା ଟାଇମ୍ ହେଇଗଲାଣି, ଯାଉଛି ନେଇକି ଆସେ, ତାପରେ କଥା ହେବି। ଭିଡ଼ ଲାଗିଛି ଏଠି ସ୍କୁଲ ଛୁଟି ଟାଇମ୍ରେ,
ए ए चल चल इतनी की भीड़ पूरा भीड़ खोलला बेलू के स्कूल रु आसला पर मा झी पछपटे गड्डी मुझे बस रिचा मना गरम ना तो तो एसी चल तथा गरम होगा सुप्रिया जा मुह धोई दे हाथ धोई दे खाया पीवा व्यवस्था करवा जा मोर आज आलू फुटा तरकारी ये जो पतला पतला आलू काटिक टमाटो कंचा लंका आ जीरा टिके फुटेकना तरकारी कर सांगे मोर चकुली आण बाटिक रखी दे फुली गला करी एपटे क्षीर बसई दी आज क्षीर नहीं कि जो आसती सका आचा मोर खाई सारा रिचा को चकुली पिठा सी एत भल पाए तो सी भात डाली आर आज जेहेतु मंगलवार से बिना पिज रसुण तरकारी मत बढ़िया लगे आलु फुटा तरकारी कटक बेसी के बेस खाती आलु फुटा तरकारी आ चकुली से तरकारीटा है मुझे चकुली चकुली करी खाइबी तापर थिला तू ना जमा तू किंतु बेले बेले चलु जो दिन मैंने चकुली करे ये भल खाए गोटे चकुली गोटे छुआ खाइब मुझे तार मैंने तापी लोभ मान माँ मन ना भल लगे गोटे चकुली खाइले तो मुझे कहला से भात डाली आगे अल्प टिके नाक भजा करदेली सका आलु परटा नहीं किसी जाइला से खाई पिठा कले गोटाए खाइब गोटाए खाइले मो मनटा भल लगे नी छा गोटे गोटे खाइब ना ना रात खाइबू तेल जदि इच्छा अच्छी रात ते रुटी जगह पिठा देदेवि ना रुटी करके दिए रात से पिठा खाए बोली हाउ मत कि बढ़िया लगे चकुली पिठा अल्प मुझे जानशु कर खटा हो गले मतलब चकुली आणटा टे भल लगे एबे पलैला झियो ट्यूशन एबे जाउ जे मु टिके रेस्ट करबी से आसला पजंत जाउ जे संध्या दबाकू सका मोर काम थाए बोली मुझे खाली पूजा कर देकना आ कि बही बही पढ़ी पारे सकाल टाइम जहाँ पढ़ा कथा माँ को हनुमान चालीसा लक्ष्मी स्तुति सब संध्या बेले ही मु पढ़े तो यही भाया सबुदिन ही पढ़े मु संध्या देवा सरला रिचा जा बाहर को खेलिया तल को देखा सी कौन कर शाढ़ी बदल देखी कौन कर संध्या देवा सरगला रिचा आसला खेल की लाइट टा लगन बिना लाइट रे खेल खेल थकिक चलो चलो चपल रख चलो अरे संध्या दौली एसी चलो उठी की संध्या देखिए उठी तू पलि बस नहीं सांगे सांगे एसी बस ले खराब जानु तो तो दौड़िया किए कही हाँ दौड़ दौड़ आसिक थकिकिना कपाटा फपाटा खोला करके आस घर बस राति मैंने संध्या है।
ଏସି ଲଗା ଏସି ଲଗା, ପାଗଳ କରିଦେଉଛି ମୋତେ ସେ। ତୋତେ ବୁଲିବାକୁ ଯିବ, ବାହାରକୁ ଯିବାକୁ ତୋତେ କହିଥିଲି, ମୁଁ ତ ଓଡ଼ିଆକୁ ମନା କରିଥିଲି ନା, ତୁ ଏମିତି ହଉ ବୋଲି ଥକି ଯାଉ, ମନା କରିଥିଲି ନା ଦୌଡ଼ିବାକୁ ତୋତେ ବାହାରେ। ଇଏ ଖେଳିକି ଆଇଲେ ଏମିତି ହବ, ଲାଲେ ପଡ଼ିକି ତୁ କ'ଣ କରୁଥିଲୁ କ'ଣ ମୋତେ କହ, କାର ମାଲୁ କି ମୁହଁ ରେଡ୍ ପୁରା, ଏସି ଉପରକୁ କରାହେଇଛି, ଏଠି ମୁହଁଟା ଟିକେ ଧୋ। ରିଚା ଏଠି ଆମର ଖେଳିକି ଆସିକି ବସିଛି, ତାର ଛତୁଆ ତିଆରି ହେଇକି ରହିଛି, ଖାଉନି, ଖାଇଦେ ଛତୁଆ ଝିଅ, ଛତୁଆ ଖାଇଦେ। ଆଉ ମୋର ଏଠି ଚା ବସେଇଛି, ଚା'ଟା କ'ଣ କଲର୍ ଆସିନି, ଆଉ ଟିକେ ଚା ପତି ଦରକାର ହବ। ଆଉ ସକାଳେ ଅଦାବାଲା, ଏବେ ହେଉଛି ଇଲାଇଚି। ଯେତିକି ସମୟ ମୋର ଚା ଫୁଟୁଛି ମୁଁ ଟିକେ ଏଠି ବସିଯାଏ ରିଚା ପାଖରେ। ରିଚା ତୁ କାହିଁକି ଛତୁଆ ଖାଇନୁ ଏପର୍ଯ୍ୟନ୍ତ, ସେଠି ସନ୍ଧ୍ୟା ବେଳେ ଖେଳିକି ଆସି ଛତୁଆ ଖାଇବ, ଖା ଏ ଖା, ଆମେ ଜଲ୍ଦି ଚିକେନ ଆମେ ଖା, ଆସି ନେଇ ବସିକି ଗଲାଣି ଖାଇଦେ। ତାକୁ ସବୁବେଳେ ଗୋଟେ ଖୋସାମନ୍ତ କରିବାକୁ ପଡ଼ୁଛି ଖାଇବା ପାଇଁ ସବୁବେଳେ। ଠାକୁର ଘର ଲାଇଟ୍ ଜଳିଛି, ଏବେ ବନ୍ଦ କରିବି, ପୂଜା ସରିକି ଠାକୁର ଘର ବନ୍ଦ କରିସାରିଲିଣି। ଆଜି ବି ରିଚା ଜଲ୍ଦି ଶୋଇପଡ଼ିଛି, ଦେଖନ୍ତୁ ସେଠି ଶୋଇଛି ପୁରା ନିଦରେ। ଭାବିଥିଲି ଆଜି ଲାଇଭ୍ ଆସିବି ବୋଲି ଆମର ୟୁଟ୍ୟୁବ୍ରେ, ମାନେ ଦେଖା ବହୁତ ଦିନ ହେଲାଣି ଲାଇଭ୍ ଆସିନି ଆସିବି ବୋଲି, କିନ୍ତୁ ରିଚା ଯେହେତୁ ଶୋଇପଡ଼ିଲା, ତା'ପରେ ସକାଳୁ ସ୍କୁଲ୍ ଅଛି, ଭାବିଲି କି ନା ତାର ଏକାଥରେ ଫ୍ରାଇଡ଼େକୁ ଲାଷ୍ଟ ସ୍କୁଲ୍ ଅଛି, ସଟରଡ଼େ ଛୁଟି, ଏବେ ଛୁଟି ହେଇଯିବ ତା ସ୍କୁଲ୍, ତ ମୁଁ ଭାବୁଛି ଫ୍ରାଇଡ଼େକୁ ଲାଇଭ୍ ଆସିବି, ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଗରୁ ଜଣାଇ ଦେଉଛି କି ଫ୍ରାଇଡ଼େକୁ ସନ୍ଧ୍ୟାବେଳକୁ ଆସିବି ଲାଇଭ୍, କାହିଁକିନା ସ୍କୁଲ୍ ତା'ର ଛୁଟି ଦିଆହେଇଯିବ, ଶନିବାର ଠାରୁ ତା'ର ଛୁଟି ଆରମ୍ଭ ହେଇଯିବ, 14 ତାରିଖ ଠାରୁ 13 ତାରିଖ ଲାଷ୍ଟ ସ୍କୁଲ୍, ତ ମୁଁ ଫ୍ରାଇଡ଼େ ପକ୍କା ଆସିବି ଲାଇଭ୍। କେତେ ଦିନ ହେଲାଣି ଆସିନି, ମାନେ କାଲି ଭାବୁଛି କାଲିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଓଡ଼ିଶାରୁ ଯେଉଁ ସବୁ ଶାଢ଼ୀ ନେଇକି ଆସିଛି ଆପଣମାନଙ୍କୁ ଦେଖିବି ଗୋଟେ ଗୋଟେ କରିକି, ସେଇଟା ନେକ୍ସଟ ମାନେ ନେକ୍ସଟ କାଲି ଭିଡ଼ିଓରେ ଆସିବ। ତ ଆଜି ପାଇଁ ଏତିକି, ରିଚା ଶୋଇପଡ଼ିଲାଣି, ରୁଟି ଖାଇକି ମୁଁ ପିଠା ଆଉ ତରକାରୀ ଯେଉଁ କରିଥିଲି ସେଇଟା ଖାଇଦେଇଛି, ସିଏ ବି ଖାଇଦେଇଛି, ଖାଇକିନା ଆଉ ଡ୍ରେସ୍ ବି ଆଜି ସେ ଚେଞ୍ଜ କରିନି, ସେଇ ଡ୍ରେସ୍ରେ ଶୋଇପଡ଼ିଛି, ତାକୁ ଏଇନା ଉଠେଇବି, ଡ୍ରେସ୍ଟାକୁ ବଦଳେଇକି ଶୁଆଇବି ପୁଣି ଆଉ ଥରେ। ତ ଆଜି ପାଇଁ ଏତିକି, ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଥ୍ୟାଙ୍କ ୟୁ ସୋ ମଚ୍। ଆଜି ରିଚା ଏଣ୍ଡ କରିପାରିବନି, ମୁଁ ଏଣ୍ଡ କରୁଛି, ବାଏ ବାଏ।